ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଜୁଲାଇ 2025ରେ ମେଷ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ଯିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ମେଷ ରାଶି ବା ମେଷ ଲଗ୍ନ ହୋଇଥାଏ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ଜୁଲାଇ 2025ରେ ମେଷ ରାଶିର ବ୍ୟକ୍ତିମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ଜୁଲାଇ 2025ରେ ରାଶିଚକ୍ରରେ ମେଷ ରାଶିର ଦ୍ୱିତୀୟରେ ଶୁକ୍ର ଅବସ୍ଥାନ କରୁଛନ୍ତି। ତୃତୀୟ ସ୍ଥାନରେ ରବି ଏବଂ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଜୁଲାଇ 15 ତାରିଖରେ ରବି ତୃତୀୟରୁ ଚତୁର୍ଥ ସ୍ଥାନକୁ ଚଳନ କରିବେ। ଚତୁର୍ଥରେ ବୁଧ ଅବସ୍ଥାନ କରୁଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ କେତୁ ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଏହା ଥିଲା ଜୁଲାଇ 2025ରେ ରାଶିଚକ୍ରରେ ମେଷ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନର ଆପଣଙ୍କର ରାଶି ଉପରେ କ'ଣ ପ୍ରଭାବ ପକାଇବ ଏବଂ ଏହାର ପ୍ରତିକାର କ'ଣ, ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ସମସ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଥାଏ ଏବଂ ଆପଣ ଆପଣଙ୍କର ଜାତକର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଦୟାକରି ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କଲ୍ କରିବେ। ଏହି ସେବା ଦେୟଯୁକ୍ତ ବା ପେଡ୍ ସର୍ଭିସ୍ ଅଟେ। ସ୍ୱାସ୍ଥ୍ୟ। ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ 2025ରେ ସ୍ୱାସ୍ଥ୍ୟ କିପରି ରହିବ। ମେଷ ରାଶିର ଅଧିପତି ମଙ୍ଗଳ ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ସିଂହ ରାଶିର ଅଧିପତି ରବି ପ୍ରଥମ 15 ଦିନ ମିଥୁନ ରାଶିରେ ବୃହସ୍ପତିଙ୍କ ସହିତ ଏବଂ ଶେଷ 15 ଦିନ କର୍କଟ ରାଶିରେ ବୁଧଙ୍କ ସହିତ ଅବସ୍ଥାନ କରିବେ। ତେଣୁ ଓଭରଅଲ୍ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ଅତ୍ୟଧିକ ଏନର୍ଜେଟିକ୍ ଫିଲ୍ କରିବେ। ମାତ୍ର ସାଥିରେ କେତୁ ରହୁଥିବାରୁ ଆପଣ ଟିକେ ମେଣ୍ଟାଲ ଷ୍ଟ୍ରେସ୍ ବା ଟେନସନରେ ରହିବେ। ବିଦ୍ୟା ବା ଏଜୁକେସନ୍। ପଞ୍ଚମ ସ୍ଥାନ ହେଉଛି ବିଦ୍ୟା, ଶିକ୍ଷା ବା ଏଜୁକେସନର ସ୍ଥାନ। ପଞ୍ଚମାଧିପତି ରବି ପ୍ରଥମ 15 ଦିନ ମିଥୁନ ରାଶିରେ ବୃହସ୍ପତିଙ୍କ ସହିତ ଏବଂ ଶେଷ 15 ଦିନ କର୍କଟ ରାଶିରେ ବୁଧଙ୍କ ସହିତ ଅବସ୍ଥାନ କରୁଛନ୍ତି। ରାଶିର ଅଧିପତି ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବିଦ୍ୟା ଶିକ୍ଷା ଦୃଷ୍ଟିରୁ ଏ ମାସ ଭଲ ଥିଲେ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। କେତୁ ହେଉଛନ୍ତି ହେଡଲେସ୍ ପ୍ଲାନେଟ୍ ଏବଂ ସେ ଡିଷ୍ଟ୍ରାକ୍ସନ୍ କରାନ୍ତି। ଆପଣ ଯେଉଁ କଲେଜ ବା ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ, ସେଇ କଲେଜକୁ ଚେଞ୍ଜ କରି ଆପଣ ଅନ୍ୟ ସ୍ଥାନରେ ପାଠ ପଢ଼ିବେ। ପରଫର୍ମାନ୍ସ ଭଲ ରହିଲେ ମଧ୍ୟ କଲେଜ ବା କୋର୍ସ ଚେଞ୍ଜ ନିଶ୍ଚୟ ହେବ। ସନ୍ତାନ। ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ କେତୁ ସିଂହ ରାଶିରେ ରହୁଥିବାରୁ ସନ୍ତାନମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଅଧିକ ଏନର୍ଜେଟିକ୍ ଫିଲ୍ କରିବେ। ତେଣୁ ସ୍ୱାସ୍ଥ୍ୟ ଠିକ୍ ରହିଲେ ମଧ୍ୟ ଅଯଥା ଆର୍ଗୁମେଣ୍ଟ ବା ଲଢ଼ାଇ ଝଗଡ଼ା ଇତ୍ୟାଦି କରିବେ ଏବଂ ନିଜର କ୍ଷତି କରିବେ। ବିଦ୍ୟା ଶିକ୍ଷା କ୍ଷେତ୍ରରେ ମଧ୍ୟ ଡିଷ୍ଟର୍ବଡ ରହିବେ। ମନ ଅସ୍ଥିର ରହିବ। ରାଶିର ଅଧିପତି ପଞ୍ଚମରେ ଥିବାରୁ ଆପଣଙ୍କର ସହ ସମ୍ପର୍କ ଭଲ ରହିବ। ଲଭ୍ ରିଲେସନସିପ୍ ବା ପ୍ରେମ ସମ୍ପର୍କ। ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରୁଛନ୍ତି, ଯାହାକି ତାଙ୍କର ସ୍ୱସ୍ଥାନ ଅଟେ ଏବଂ ରାଶିର ଅଧିପତି ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ପ୍ରେମ ସମ୍ପର୍କରେ ଭଲ ସମୟ ଅଛି। ମାତ୍ର ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। କେତୁ ସର୍ବଦା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରାଇବେ। ଆପଣଙ୍କୁ ସବୁବେଳେ ଲାଗିବ ଯେପରି କିଛି କମି ରହିଗଲା। ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେବ। ଆପଣ ଅନ୍ନେସେସରି ଆର୍ଗୁମେଣ୍ଟ ଏବଂ ଲଢ଼ାଇ ଝଗଡ଼ା କରି ସମ୍ପର୍କ ଖରାପ କରିବେ। ତେଣୁ ନିଜ ମନ ଉପରେ କଣ୍ଟ୍ରୋଲ ରଖନ୍ତୁ। ନିଜ ବ୍ୟବହାର ଏବଂ ବଚନରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଦେଖିବେ, ସମୟ ବହୁତ ଭଲରେ ଯିବ। ବୈବାହିକ ଜୀବନ ବା ମ୍ୟାରେଡ୍ ଲାଇଫ୍। ସପ୍ତମ ସ୍ଥାନ ହେଉଛି ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍ ବା ବିବାହର ସ୍ଥାନ। ମେଷ ରାଶିର ସପ୍ତମାଧିପତି ହେଉଛନ୍ତି ଶୁକ୍ର, ଯିଏକି ଦ୍ୱିତୀୟ ସ୍ଥାନ ନିଜ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଜୁଲାଇ 2025ରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଗୃହ ମଧ୍ୟରେ ମଧ୍ୟ। ଉତ୍ତମ ପରିବେଶ ସୃଷ୍ଟି ହେବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିବ। ଦୁହେଁ ଧର୍ମ କାର୍ଯ୍ୟରେ କିଛି ଉତ୍ତମ ସମୟ ବିତାଇବେ ଏବଂ ଧର୍ମସ୍ଥାନକୁ ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। ଭାଗ୍ୟ। ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ନବମାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତୃତୀୟ ସ୍ଥାନ ହେଉଛି ପରାକ୍ରମର ସ୍ଥାନ। ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ବା ଭାଗ୍ୟ ସ୍ଥାନକୁ ରହୁଛି। ତେଣୁ ଭାଗ୍ୟ ଦୃଷ୍ଟିରୁ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ କୃତକାର୍ଯ୍ୟ ନିଶ୍ଚୟ ହେବେ। କିନ୍ତୁ ଆପଣଙ୍କୁ ଏଇଠି ମନେ ରଖିବାକୁ ପଡ଼ିବ, ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣ ଆପଣଙ୍କର ଶକ୍ତି ବା ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବେ, ନିଷ୍ଠାର ସହିତ କାର୍ଯ୍ୟ କରିବେ, ତେବେ ଯାଇ ଆପଣ ସଫଳ ହେବେ। କର୍ମକ୍ଷେତ୍ର, ଚାକିରି ବା କ୍ୟାରିୟର। ଦଶମ ସ୍ଥାନ ହେଉଛି କର୍ମର ସ୍ଥାନ, ଚାକିରି ବା କ୍ୟାରିୟରର ସ୍ଥାନ। କର୍ମାଧିପତି ହେଉଛନ୍ତି ଶନି, ଯିଏକି ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି ଏବଂ ଏହା ହେଉଛି ଶନି ସାଢ଼େସାତିର ପ୍ରଥମ ଚରଣ। ଆପଣ ଯେକୌଣସି କାର୍ଯ୍ୟ କରିବେ, ତାହା ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ଘଟିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ, ତେଣୁ ମାନସିକ ସ୍ତରରେ ଚାପ ରହିବ। ନିଜ କାର୍ଯ୍ୟଦକ୍ଷତା ଅନୁସାରେ ଆପଣ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ନିଜର ମନ, ବଚନ ଏବଂ ବ୍ୟବହାର ଉପରେ କଣ୍ଟ୍ରୋଲ ରଖିବେ। ଆପଣ ସହକର୍ମୀଙ୍କ ସହିତ ଭଲ ବ୍ୟବହାର କରିବେ ଏବଂ ଉପର ଅଫିସରଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ, ନଚେତ୍ କର୍ମକ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର କ୍ୟାରିୟରରେ ମଧ୍ୟ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିବ। ତେଣୁ ଏତେ ଭଲ ସମୟ ରହିବ ନାହିଁ। ଚେଷ୍ଟା ମୁତାବିକ ସଫଳତା ମଧ୍ୟ ମିଳିବ ନାହିଁ। ବାଣିଜ୍ୟ ବ୍ୟବସାୟ ବା ବିଜନେସ୍। ଆପଣଙ୍କର ଏକାଦଶ ସ୍ଥାନରେ, ଅର୍ଥାତ୍ କୁମ୍ଭ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି। ଏକାଦଶ ରାହୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରାନ୍ତି, ଧନଧାନ୍ୟ ପ୍ରାପ୍ତି କରାନ୍ତି। ଆପଣଙ୍କର ସପ୍ତମାଧିପତି ଶୁକ୍ର, ଯିଏକି ଆପଣଙ୍କର ଧନାଧିପତି ମଧ୍ୟ, ସେ ମଧ୍ୟ ସ୍ୱସ୍ଥାନରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ତୃତୀୟ ସ୍ଥାନ, ପରାକ୍ରମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ଏହି ସମୟ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଅଟେ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ପାର୍ଟନରମାନଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଯଦି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ବିଜନେସ୍ ପାର୍ଟନର ହୋଇଥାନ୍ତି, ତେବେ ଅତ୍ୟନ୍ତ ଶୁଭ ଫଳ ମିଳିବ। ମାତ୍ର ମୁଁ ଏଇଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣଙ୍କର କର୍ମାଧିପତି ଏବଂ ଆୟ ଏବଂ ଲାଭାଧିପତି ଶନି ଦ୍ୱାଦଶ ସ୍ଥାନ ବା ବ୍ୟୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ଶନି ସର୍ବଦା ସବୁ କ୍ଷେତ୍ରରେ ବିଳମ୍ବ କରାନ୍ତି ଏବଂ ଧନ ପ୍ରାପ୍ତିରେ ମଧ୍ୟ ବିଳମ୍ବ କରାନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ମଧ୍ୟ ହେଉଛନ୍ତି ଆପଣଙ୍କର ଦ୍ୱାଦଶ ସ୍ଥାନ ବା ବ୍ୟୟ ସ୍ଥାନର ଅଧିପତି। ତେଣୁ ଆପଣ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ପ୍ରତିକାର ନିଶ୍ଚୟ କରିବେ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ହେବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପ୍ରତିକାର ମଧ୍ୟ କରନ୍ତୁ। ଆପଣଙ୍କ ଜାତକର ଆନାଲିସିସ୍ ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ମେଷ ରାଶିର ଘାତବାର ହେଉଛି ରବିବାର, ଘାତ ଚନ୍ଦ୍ର ହେଉଛି ମେଷଚନ୍ଦ୍ର, ଘାତ ତିଥି ହେଉଛି ଷଷ୍ଠୀ ତିଥି, ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସାବଧାନତା ଅବଲମ୍ବନ କରିବେ। ମେଷ ରାଶିର ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ରତ୍ନ ହେଉଛି ପ୍ରବାଳ ରତ୍ନ, ଶୁଭ ଧାତୁ ହେଉଛି ତମ୍ବା, ଶୁଭ ଅଙ୍କ ହେଉଛି 9 ବା ଏହାର ଶୃଙ୍ଖଳା, ଯଥା 18, 27, 36 ଏବଂ 45। ଏହାର ଉପଯୋଗ ଆପଣ ଦୈନନ୍ଦିନ ଜୀବନରେ କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ଆସନ୍ତୁ ଜାଣିବା, ଶନିଦେବଙ୍କର ପ୍ରତିକାର ପାଇଁ ଆମେ କ'ଣ କରିବା ଉଚିତ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର "ଓମ୍ ଶମ୍ ଶନିଶ୍ଚରାୟ ନମଃ" ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ ଏବଂ କଳାବସ୍ତ୍ର, କମ୍ବଳ, କଳା ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଆପଣ ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ଏବଂ ଇଷ୍ଟ ଦେବୀଙ୍କର ଶ୍ରଦ୍ଧାପୂର୍ବକ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଜର କୁଳ ପୁରୋହିତ ବା ବ୍ରାହ୍ମଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତା ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ନିଶ୍ଚୟ କୃପା ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍କାର।